ଆଇଡ଼ିଆ ତ ଭାଇ ମାନେ ମୋର ୟୁଟ୍ୟୁବ୍ର ପେମେଣ୍ଟ ଆଜି ଆସିଛି, ମେସେଜ୍ ଆସିଥିଲା ସକାଳୁ ଉଠୁ ମେସେଜ୍ ଆସିଥିଲା 6,000 ଟଙ୍କା ଆସିଥିଲି, ଯିବା ଆଉ ଦେଖିବା କେତେ ଟଙ୍କା କ'ଣ ଆସିଛି କ'ଣ ନାହିଁ କ'ଣ ନାହିଁ ଦେଖିବା। ଭାଇ ମାନେ ଗୋଟେ ଖୁସିର ଖବର, ମୋର ଫାର୍ଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ପଳେଇ ଆସିଛି, ଦେଖିବା କେତେ ବାହାରିଛି କେତେ ବାହାରିନି। ଆଉ ତ HDFC ବ୍ୟାଙ୍କ ଫାର୍ଷ୍ଟ ପେମେଣ୍ଟ କେତେ ଆସିଛି କେତେ ନାହିଁ ଦେଖିବା, ଫାର୍ଷ୍ଟ ପେମେଣ୍ଟ କେତେ ଆସୁଛି ଭାଇ। ତ ଭାଇ ମାନେ 6,000 ଆସିଥିଲା ଦେଖିବା ଭାଇ ଫାର୍ଷ୍ଟ ପେମେଣ୍ଟ ୟୁଟ୍ୟୁବ। ତ ଫାଇନାଲି ଆସିଯାଇଛି। ତ ଭାଇ ମାନେ ୟୁଟ୍ୟୁବରୁ ଯେଉଁ ପଇସା ଆସିବା କଥା କହିଥିଲି ସେଇଟା ହେଲା ତମ ସହିତ ପ୍ରାଙ୍କ କରିଥିଲି, ଯଦି ତମର ଭଲ ପାଇବା ରହିବ ମୋ ସହିତ ଆଉ ସବସ୍କ୍ରାଇବ୍ ତମ ଭାଇ ଭଉଣୀ ତମ ବାପା ମା ତମ ଟିଉସନ୍ ସାଙ୍ଗ ସ୍କୁଲ ସାଙ୍ଗ କଲେଜ ସାଙ୍ଗ କହିକରି ସବସ୍କ୍ରାଇବ୍ କରେଇପାରିବ କରାଅ ଭାଇ, ମାନେ ତମେ ତମର ସପୋର୍ଟରୁ ମୁଁ ଟିକେ ଆଗେଇ ପାରିବି, ଆଉ ଯଦି ତମ ସପୋର୍ଟ ନହେଲା ତାହେଲେ ମୁଁ କିଛି କରିପାରିବିନି, ତମ ସପୋର୍ଟ ହିଁ ମୋ ଦରକାର। ଏଇ 6,000 ଟଙ୍କା ଆସିଛି ଯେମିତି ମୁଁ ଘର ଲୋକଙ୍କ ପାଇଁ ଆଣିକି ଦେଇଥିଲି ତାଙ୍କର କିଛି କାମ ଥିଲା, ସେମିତି ୟୁଟ୍ୟୁବ୍ ବନି ଆସିଲେ କିଛି କାମରେ ଲଗେଇବି ମୁଁ, ଆଉ ତମମାନଙ୍କ ସପୋର୍ଟ ରହିବା ଦରକାର ମୋତେ, ବାସ୍ ସେତିକି କହିବାକୁ ଚାହୁଁଛି। ଆଉ ଯେମିତି ଯେତିକିରୁ ଯେତିକି ହେଉଛି ଟିକେ ତମ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ, କାହିଁକିନା ଗୋଟେ ସବସ୍କ୍ରାଇବ୍ ହିଁ ଆମ ପାଇଁ ମୋ ପାଇଁ ବହୁତ ବଡ଼।